ମୂଲ୍ୟହୀନ କଥା କୌଣସି ମୂଲ୍ୟହୀନ ଜାଗାରେ ତମେ କହିପାରୁନ। ସେଇଟା ତୁମର ଦୁର୍ବଳତା ନୁହଁ। କାହିଁକି କିଛି କହିବ ସେଠି? କିଛି ଥାଆନ୍ତି ଏଥିରେ ବହୁତ ପାରଙ୍ଗମ, ଯେଇଠି ବି ଥିବେ ସେଠି ମାହୋଲ ବନେଇଦେବେ। ଦରକାର ନାହିଁ ସେସବୁ। ଭିଡ଼ ଜାଗାରେ କୋଡ଼ରେ ବସିକି ରୁହ। କାହିଁକି ନା ଭିଡ଼ରେ ଯେଉଁ କୂଳ ଥାଏ ତାପରେ ଠିକ୍ ସେଇ ଜିନିଷ ଥାଏ ଯାହାକୁ ତମେ ଖୋଜୁଥାଅ। କାହିଁକି ବସିବ ଭିଡ଼ରେ? କ'ଣ ଦରକାର? ଗୁରୁତ୍ୱପୂର୍ଣ୍ଣ ଏହା ନୁହେଁ କି ତୁମକୁ କହିବାକୁ ଅଛି। ଗୁରୁତ୍ୱପୂର୍ଣ୍ଣ ଏଇଟା କି ଯୋଉଠି କହିବା ଉଚିତ ନୁହଁ ସେଠି କୁହନି। ଯିଏ ଭୁଲ ଜାଗାରେ ନ କହିବା ଶିଖିଗଲା ସିଏ ଏମିତି ଯୋଗ୍ୟ ହୋଇଯିବ ଯେ ଯୋଉଠି କହିବ ତା କଥାର ମୂଲ୍ୟ ରହିବ। ଯୋଉଠି ଅନେକ ଲୋକ ବେକାର କଥାରେ ଅନେକ ପ୍ରକାର ରଡ଼ି ଛାଡ଼ୁଛନ୍ତି, ଫାଲତୁ କଥାରେ ହୋ ହଲ୍ଲା କରୁଛନ୍ତି, ସେଠି ତମେ ପୁରା ନୀରବ ରହିପାରିବା, ଚୁପ୍ ରହିପାରିବାକୁ ବି ବିଦ୍ରୋହ କୁହାଯିବ। ଏହା ବହୁତ ବଡ଼ ସାଧନାର କଥା। ଏହାକୁ ମୌନ ସାଧନା କୁହାଯାଏ। ତେବେ ଯାଇକି ବାଣୀର ତେଜ ଆସିବ। ଚୁପ୍ ରହୁଛ ବୋଲି ଯୋଉଠି କହୁଛ କଥାରେ ମୂଲ୍ୟ ରହୁଛି। ବିଦ୍ରୋହ କୌଣସି ଫ୍ୟାସନ ନୁହଁ, ଏହା ଜୀବନ ବଞ୍ଚେଇବାର କଳା। ତୁମେ ସରିବାକୁ ଯାଉଛ, ତୁମ ଜୀବନ ବଞ୍ଚେଇବାର କଥା ହେଉଛି ବିଦ୍ରୋହ। ବୁଡ଼ି ଯାଉଥିବା ଲୋକ ହାତ ଗୋଡ଼ ହଲେଇ ବଞ୍ଚିବାକୁ ଚେଷ୍ଟା କରୁଛି, ତାକୁ କୁହନ୍ତି ବିଦ୍ରୋହ। ଜଳୁଥିବା ଘରୁ ଜୀବନ ବଞ୍ଚେଇକି ଗୋଟେ ଲୋକ ବାହାରକୁ ଆସିବାକୁ ଚେଷ୍ଟା କରୁଛି, ତାକୁ କୁହନ୍ତି ବିଦ୍ରୋହ। ନିଜର ଆବଶ୍ୟକତା, ନିଜର ସ୍ୱାର୍ଥ କମ୍ ରଖ, ଯାହାଫଳରେ କି ତୁମକୁ କାହା ଆଗରେ ଦବିବାକୁ ପଡ଼ିବନି, ନଇଁବାକୁ ପଡ଼ିବନି। ଖାସ୍ କରିକି ଯେଉଁ ଲୋକମାନେ ତୁମକୁ ବ୍ୟର୍ଥ ମାନ୍ୟତା ଆଉ ଭ୍ରମକୁ ଠେଲି ଦେଉଛନ୍ତି। ତମେ ଯେ କୁହନି ସେଠି ଯେଉଁ ବ୍ୟର୍ଥ ମାନ୍ୟତା ଚାଲିଛି, ଅନ୍ଧବିଶ୍ୱାସ ଚାଲିଛି, ମୁଁ ତା କବଳରୁ ମୁକୁଳି ପାରୁନି, ଭାଙ୍ଗି ପାରୁନି, ସେସବୁ ବେକାର କଥା। ଅନ୍ଧବିଶ୍ୱାସର ବେଶୀ ତାକତ ନୁହଁ, ତୁମ ସ୍ୱାର୍ଥର ବେଶୀ ତାକତ ଅଛି। ତୁମ ସ୍ୱାର୍ଥର ଶକ୍ତି ଏତେ ଅଧିକ ଯେ ସିଏ ଅନ୍ଧବିଶ୍ୱାସକୁ ଭାଙ୍ଗିବାକୁ ଦେଉନି। ଅନ୍ଧବିଶ୍ୱାସର ଶକ୍ତି କେଉଁଠୁ ଆସିଲା? ତମେ ତାକୁ ସ୍ୱୀକାର କରନି, ସେ ଶେଷ ହୋଇଯିବ। କିନ୍ତୁ ତମେ ସ୍ୱୀକାର ଏଇଥିପାଇଁ କରୁଛ ତା ସହିତ ତୁମର ସ୍ୱାର୍ଥ ଯୋଡ଼ିକି ଅଛି।